ଅଙ୍କଲ ନମସ୍କାର, ଆପଣ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାର ଥିଲା, ଯଦି ଆପଣ ତା ଉତ୍ତର ଦେଇଦିଅନ୍ତେ ଆମେ ଭାରି ଖୁସି ହେଇଯାଆନ୍ତୁ। ଆପଣଙ୍କୁ ପ୍ରଥମ ପ୍ରଶ୍ନ ହେଲା, ଆପଣ ବିପି ଦେଖନ୍ତି ନା ଦେଖନ୍ତିନି? ଆପଣ ବିଦ୍ୟାଳୟ ନା ସତ କଥା କହିବେ? ନା ନା, କିଛି କିଛି ମିଛ କୁହନି, ମୁଁ ତମ ଜୁଇଁ ଭଳିଆ ମତେ ମିଛ କଥା କହୁଛ? ସତର କୁହ, ତମ ଠାକୁର ସତ କଥା କୁହ। ହଁ, ବାହାଘର ପରେ ପରେ ମୋତେ ଥରେ ଖଣ୍ଡେ ମୁଁ ଦେଖିଛି ଆଉ। ଆପଣ ମୋତେ ଝିଅଟାକୁ ଭାରି ଭଲ ପାଆନ୍ତି, ସେଥିପାଇଁ ଜୁଇଁ ରାଣ ପକାଉ ପକାଉ ସବୁ ଠକ୍ ଠାକି ମାନିଗଲେ ଆଉ ନା କ। ଆଚ୍ଛା ହଉ, ସେ ଅଙ୍କଲ ତ ରାଣ ନିୟମ ପକେଇଲା ପରେ ଯାହା ହଉ ସତ କଥା ଟିକେ ମାନିଲେ। ଆଚ୍ଛା ଆଣ୍ଟି, ଆପଣଙ୍କୁ ଗୋଟେ ପ୍ରଶ୍ନ ଥିଲା, ଆପଣ ବିପି ଦେଖନ୍ତି ନା ଦେଖନ୍ତି ନାହିଁ, ସତ କଥା କହିବେ? ନାଇଁ, ତମେ ମିଛ କଥା କୁହନି, ମୁଁ ତମ ଦିଅର ଭଳିଆ ବିଜି, ମତେ ସତ କଥା କହିବନି, ମୁଁ କଥା କହିଦେଉଛି ନା କ'ଣ? କୁହ କୁହ, ତମେ ପ୍ଲିଜ୍ ମୋର ଆଣିଦେବ, କୁହ କୁହ। ଥରେ ଦେଖିଥିଲେ ବାହାଘର ନୂଆ ନୂଆ ପରେ ପରେ ଟିକେ। ହଁ ଦେଖିଲ, ମୁଁ ଜାଣିଥିଲି ତମେ ଠିକ ଦେଖ ବୋଲି, ମିଛ କଥା କହୁଥିଲ, ଦେଖିଲ ଧରିଦେଲି ନା ଆଉ। କେତେବେଳେ ଦେଖ ମାଉସୀ ସତରେ କଲ, କେତେବେଳେ ତ ମୁଡ଼ ହୁଏ ତ କଲ ଟିକେ ନୁ? ଏଇ ସନ୍ଧ୍ୟା ସମୟରେ ଥରେ ଦେଖ। ଥରେ ଦେଖ। ଆଚ୍ଛା ସେ କଥା କହୁନ, ଇଏ ଯେଉଁ ପାଗ ଦେଇଛି ମୋ ବାପ, ଏ ପାଗ ନ ଦେଖିଲେ କ'ଣ ହବ? ସେଥିରେ କିଛି ନାହିଁ, ସେଥିରେ ନୋ କମ୍ପ୍ରମାଇଜ୍। ହଁ ହଁ, ଆମେ ଯାଉଛୁ। ହଁ ହଉ, ଧନ୍ୟବାଦ।